ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆମ ଆଡ଼େ ଆଜି ପ୍ରବଳ ବର୍ଷା, ଯେଉଁଟାକି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ସାଇଡ଼୍ ଦେଖାଇ ପାରିଲିନି। ସେ ଟାଇମ୍ରେ ଗଡ଼ଗଡ଼ ବିଜୁଳି ହେଉଥିଲା ତ ଫୋନ୍ ଅନ୍ କରିପାରିଲିନି। ତ ଏବେ ଆମେ ବନେଇ ଦେଇଛୁ ଝାଲ ମୋ କ'ଣ ଏଇଟା ଝାଲ ମଟର ନା, ଆମେ ବନେଇନୁ ଆକ୍ଚୁଆଲି, କିଣିକି ଆଣିଛୁ। ମ ଦେଖନ୍ତୁ ତିନିଟା ଜରି ପ୍ୟାକେଜ୍ ପଡ଼ିଛି, ଆଉ ପାମ୍ପଡ଼ ବି ଏଠି ଗୋଟେ ଥୁଆ ହେଇଛି, ଏଠି ସାହୁନ ଖାଇବ। ବାବୁ କହିଲେ ଆମେ ସମସ୍ତେ ଝାଲ ମଟର ଖାଇବା, ସାହୁନ କ'ଣ ଖାଇବ ରାଗ, ତା ପାଇଁ ପାମ୍ପଡ଼। ତ ରଶ୍ମିତା ଦିଦି ସେଠି ବି ବସିଛି, ତମେମାନେ ବି ସମସ୍ତେ ଖାଇବୁ। ବର୍ଷା ପାଗରେ କ'ଣ ଖାଇବୁ? ଏବେ ତ ରୋଷେଇବାସ ଯେମିତି ଆପଣମାନେ ଦେଖିଥିବେ, ଆଜି ଭାଇନା ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଥିଲେ, ତ ସେଗୁଡ଼ା ସବୁ ରୋଷେଇବାସ କରିବୁ। ଭାତ ହେଇସାରିଲାଣି, ବାକି ସେଇଟା କରିବା ପାଇଁ ହେଲେ ଝିଅ ନଉନୁ ସ୍ପୁନ୍, କରିବୁ। ଲାଗୁଛୁ ନା ଝିଅ ଖଟା ଖଟା ଲାଗୁନି, ସେ ଯୋଉ ମାନେ ଖଟା ପକେଇ ଆଚାରଟା ପଡ଼ୁଛି, ଆଚାର ପଡ଼ୁଛି, ଲେମ୍ବୁ କଲେ ଭଲ ହବ। କମ ଲଙ୍କା ଦବ କହିଲେ ଲଙ୍କା ଖାଉନୁ ଦଉଛନ୍ତି ସେ ପର୍ଯ୍ୟନ୍ତ ହେଲାଣି ଆସିକି, ଟାଇମ 7:30 ହେଲାଣି, କରେଣ୍ଟ ଆସିନି। ଏଇଠି ବାବୁକୁ ଟିକେ କୋଳରେ ଧରିକି ତାକୁ ଟିକେ ଗେଲ କରୁଛି, କାହିଁକି ତାକୁ ମୁଁ ବହୁତ ରେୟାର ଗେଲ କରେ, ଧାନ ଟିକେ କୋଳରେ ଧରିକି ତାଙ୍କ ଘଣ୍ଟା ଚୁପ୍ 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 କରୁଛି। ମୋ ଧାନ ଖାଲି ବେଗି ପାଠ ପଢ଼ିକି କେମିତି ଭଲ ମଣିଷଟି ହେଇଯାଉ, ଆଉ ତାର ଯାହା ଯାହା ସ୍ୱପ୍ନ, ତାର ମୋ ବାବୁର 3 ସ୍ୱପ୍ନ ଅଛି, ଯେଉଁଟା ସେ ସବୁବେଳେ ମୋତେ କହୁଛି। ତାହେଲେ କହିଦେଲି ତୋର 3 ସ୍ୱପ୍ନ କ'ଣ? ଗୋଟେ ଭୁବନେଶ୍ୱରରେ ରହିବି କି ଆଉ ଯୋଉଠି ବି ବଡ଼ ଜାଗାରେ ରହିବି, ଆଉ ଗୋଟେ ବାଇକ୍ଟେ କିଣିବି, ଆଉ ଏମିତି ଗୋଟେ ଘର କରିବି, ସେ ଘରେ ଖାଲି ସ୍ୱତନ୍ତ୍ର ମାଛ ଥିବେ ଗୋଟେ ରୁମ୍ରେ। କୋଉ କୋଉ ମାଛ ସବୁ ରଖିବୁ? ମୁଁ ରଖିବି ଅସ୍କର, ଗୋଲ୍ଡ ଫିସ୍, କଇ ଫିସ୍, ଏଲିଗେଟର କାର୍, ଅସ୍କର, ହ୍ୱାଇଟ୍ ସାର୍କ, ତାପରେ ରଖିବି ପିରାନା, ସେ ଯୋଉ ଚାନ୍ଦି ମାଛ, କଲରିଂ ଚାନ୍ଦି, ପିରାନା, ଗପି, ମଲି, ଏଞ୍ଜେଲ ଏଞ୍ଜେଲ ଫିସ୍, ଆଉ ମାଛ କାଉ ଫିସ୍ କ'ଣ? ନାଇଁ ସେ, ହଁ ମାମା, ସେ ଯୋଉ ଟ୍ରେନିଂ ବାଲା, ସେ ଯୋଉ ସ୍ନେକେଡ୍ ଫିସ୍, କ୍ୟାଟ୍ ଫିସ୍, ଆମକୁ ଯୋଉଟାକୁ 22 କହୁନଥିଲା କି, ତାର ବଡ଼ ସାଇଜ୍ ହେଲା ମାନେ 1.5 ଏଡ଼େ ବଡ଼, ମୁଁ ଗୋଟେ ଆକ୍ୱାରିୟମ୍ଟେରେ ସେଇ ମାଛ ଖାଲି ରଖିବି। ଫାଇଟର୍ ଫିସ୍ ମୁଁ ପୁରା ପୁରି ଗଦା କରିବି, ଫାଇଟର୍ ଫିସ୍, ଆଉ ଏ ଯୋଉ ୱାଇଲ୍ଡ ଗପି, ଆଉ କେରାଣ୍ଡି, ଗୋମି, ତୋଡ଼ି, ଶଉଳ, ମାଗୁର, ବାଳିଆ, ଶାଳ, ଆଉ ଯୋଉ ମିଞ୍ଜିଆ, ଏଗୁଡ଼ାକ ରଖିବୁ, ସାରଣା, ସୁମ୍ବତିଆ, ଚୁପି, ତୁ ସିନା ଇଂଲିଶ ମାଛ ନା ଜାଣିଛୁ, ମୁଁ ପୁରା ଆମ ନା ସାବଳଙ୍କର ସବୁ ମାଛ ନା ଜାଣିଛି। ମୋ ପେଟରେ ଜନ୍ମ ହେଇଛି, ତୁ ଟିକେ ଅଧିକ ଟିକେ ସ୍ମାର୍ଟ, ଆଉ ସବୁ ଇଂଲିଶ ମାଛ କହୁଛୁ, ମୁଁ ଓଡ଼ିଆ ମାଛ ଓଡ଼ିଆ ମାଛ ଜାଣିଛି କହିଲୁ, ଗୋମି, କେରାଣ୍ଡି, ସେରେଣା, ବାଳିଆ, ମାଗୁର, ଶଉଳ, ରତା, ସିଙ୍ଗି, କଣ୍ଟିଆ, ଗୁଆଚୁପି, ଖୁରାଣ୍ଡି, ରୋହି, ସୁନପାତି, ମିଞ୍ଜିଆ, ବଳଙ୍ଗି ବଳଙ୍ଗି, ତାପରେ ପାଣିଆଖିଆ, ପାଣିଆଖିଆ ରହ ସେଟା ମନେ ପଡ଼ୁନି କୋଉ ମାଛ, ତ ଇଲିଶି, ଖଇଙ୍ଗା, ଶେଉଳ, ଚୁଙ୍ଗା, ପଥରମୁଣ୍ଡି, ସେଇ ମାଛଟା ବଢ଼ିଆ ଲାଗେ ଦେଖିବାକୁ, ଖାଇବାକୁ ଭଲ ଲାଗେନି କି? କାନ୍ଦା, କାନ୍ଦା, ହଁ ମାମା, ମୁଁ ସେ ମାମା ବଡ଼ ହେଲେ ସେ ଗୋଟେ କେମିତି ଗୋଟେ ବିକୁଛନ୍ତି ଏଡି କେଡି କାନ୍ଦା ମାଛ, ସେ ବଢ଼ିବେନି, ସେ କୋଉ ଚାକିରିଟେ କରିବା ପାଇଁ ଇଚ୍ଛା ବେଶୀ, କୋଉ ଚାକିରିଟା? ସତରେ କହିବାକୁ ଗଲେ ମତେ ମାମା ଡକ୍ଟର ହବାକୁ ଭାରି ଇଚ୍ଛା, ଡକ୍ଟର, ହଁ ହେଲେ ତୋ ଭଲ ଖବର, କିନ୍ତୁ ସେଇ ଅନୁସାରେ ପାଠ ପଢ଼ିଲୁ, ସେଇ ଟାଇପ୍ ସେଇ ଲାଇନ୍ରେ ଅଟୋମେଟିକ୍ ଗତି କଲୁ, ତାହେଲେ ନିହାତି, କାରଣ ଏଇ ଡକ୍ଟର ହେଲେ ତୁ ଅଧିକ କିଏ ଖୁସି ହେବ କହିଲୁ? ଜେଜେମାନେ ଆସେ ନା ସବୁବେଳେ ଏମ୍ସ ହସ୍ପିଟାଲରେ ଦେଖିକି, ଏବେ ମୁଁ କେତେ ଏମିତି ଡକ୍ଟର ହେଇକି ଏମିତି ଆସିବ, ସବୁ ପିନ୍ଧିକି ମୁଁ ତାକୁ ଦେଖିବି, ଦେଖାଯାଉ। କିନ୍ତୁ ସେଇ ଲାଇନ୍ରେ ଗଲେ ତ ନିହାତି ମୁଁ ନିଜକୁ ବିକିଦେବି, ପଛକେ ମୋ 2 ଯାକ କିଡ଼ନୀ କାଢ଼ିକି ବିକିଦେବି। ଯଦି ତୁ ସେଇ ପାଠ ପଢ଼ିବା ପାଇଁ ଚାହିଁବୁ, ସେ କେତେ ଟଙ୍କା ଲାଗିବ, ମୋ ପାଖରେ ତ ସେତିକି ସକ୍ଷମ ନାହିଁ ଦେବା ପାଇଁ, କି ଦେଇପାରିବି ନା ନାହିଁ ଜାଣିନି। ଯଦି ସେଇ ଲାଇନ୍ରେ ତୁ ନିହାତି ଗଲୁ,
ତ ମୁଁ ନିଜକୁ ବିକ୍ରି ନା କରିଦେବି, ମୁଁ ମୋ ନିଜ ଦୁଇଟା ଯାକ କିଡ଼ନୀ କାଢ଼ିକି ବିକିଦେବି, ଯଦି ପାଠ ପଢ଼ିବି ମଣିଷ କରିବି ତୁ ଡକ୍ଟର ହବୁ, କେତେ ପେସେଣ୍ଟଙ୍କର ଭଲ କରିବୁ, ତୁ ଯେତେବେଳେ ଡକ୍ଟର ହେଇଯିବୁ ମୋଠି ଆଣିକି ଦୁଇଟା ଜାଗା କିଡ଼ନୀ ଲଗେଇଦେବୁ ନା, ତାପରେ ମୁଁ ବଞ୍ଚିବି ହେଲା, ସ୍ୱପ୍ନ ପୂରଣ କରିବୁ। କେତେ ସ୍ୱପ୍ନ ଦେଖିଛି, କେବଳ ତୋ ପାଇଁ ନୁହଁ, ସାହୁନ ପାଇଁ ବି। ଆଉ ଟିକେ ତୁ ଯେତେବେଳେ ବଡ଼ ହେଇଯିବୁ, ସାହୁନ ଏଇ ଜାଗାରେ ଶୋଇଥିବ, ତୁ ବଡ଼ ହେଇକି ପାଠ ପଢ଼ିବୁ, ତୁ ଅଲଗା ଜାଗାରେ ଶୋଇଥିବୁ, ତୋ ରୁମ୍ରେ ଶୋଇଥିବୁ, ତୋର ଗୋଟେ ପର୍ଟିକୁଲାର ରୁମ୍ ହବ, ତୁ ସେଇ ଭିତରେ ରହିବୁ, କିନ୍ତୁ ସାହୁନ ସେତେବେଳେ ଏଇଠି ଶୋଇଥିବ। ସାହୁନ କେମିତି ପଚାରିବି ତୋ ଶେଷ ଇଚ୍ଛା କ'ଣ, ସେ କହିବ ମୁଁ ହନୁମାନ ହେବି, ମାମା ମୁଁ ହନୁମାନ ହେବି, ସମାଧିକି ଗୋଟେ ମୁଁ ପିଟିବି। ତାପରେ ସିଏ ଯେତେବେଳେ ବଡ଼ ହେଇଛି, ତାପରେ ଶେଖର ଏଇଠି ଶୋଇଥିବ, ଧାନ ତୁ କ'ଣ ହବୁ, ତ ସିଏ ଯାହା ହବ ସିଏ ସେଇଆ କହିବ। ନା ନା, ସେ ଧାନ ମୋ ଦେହରେ କେତେଟା କିଡ଼ନୀ ଥିବ, ଦୁଇଟା ନା, ଦୁଇଟା କିଡ଼ନୀ, ତ ଦୁଇଟା କିଡ଼ନୀ ଭାଗ କରିକି ବିକିଦେବି, ତୋ ପାଇଁ ସ୍ପେଶାଲି ଗୋଟେ ବିକିଦେବି, ସେ ଦୁଇ ଭାଇଙ୍କ ପାଇଁ ଗୋଟେ ବିକିଦେବି ପାଠ ପଢ଼ିବେ। ଗୋଟେ କିଡ଼ନୀ ଜାଣିଛୁ ନା କେତେ ଟଙ୍କା ପଡ଼ିବ? ତୁ ମାମା କିଡ଼ନୀ ବିକି ପାରିବୁନି କେବେ? କାହିଁକି କିଡ଼ନୀ କ'ଣ, ଦିନ ଦୁଇଟା ଯାଇ ବିକିଦେଲେ ମରିଯିବି, ହଁ, ତୁ ସେଇନା କାହା ପାଖରେ ମରିଯିବି। ରହିବୁ, ତୁମ କଥା ମନେ ପକେଇବୁନୁ। ତୁ ଇମୋସନାଲ ହେଇଯାଉଛୁ କି, କାନ୍ଦରେ କାନ୍ଦରେ କାନ୍ଦରେ, ଦେଖନ୍ତୁ କୋଳରେ ବସିଲା କୁଚା ହେଇକି। ତା ମାଆକୁ ଏମିତି ବହୁତ ସାରା ଗପ, ବହୁତ ସାରା କେତେ କଥା ହବୁ, କାହିଁକି ନା ଜୀବନର ରିଅଲିଟି କ'ଣ ମୁଁ ତାକୁ ଦେଖାଇବା ପାଇଁ ଚାହେଁ, ତାକୁ ବୁଝାଇବା ପାଇଁ ଚାହେଁ, ସେ ବୁଝୁ ଜୀବନର ରିଅଲିଟି କ'ଣ, ଆଉ ଜୀବନର ମାନେ ସତ୍ୟତା କ'ଣ, କେବଳ ଖାଇବା ପିଇବା ସପିଂ କରିବା ଏଇସବୁ ଜୀବନର ସତ୍ୟତା ନୁହେଁ, ଜୀବନରେ ବହୁତ କିଛି ଅଛି ଯାହା ଆମକୁ ଫେସ୍ କରିବା ପାଇଁ ପଡ଼େ। ଆଉ ଏ ବର୍ଷା ଅନ୍ଧାର ରାତିରେ ହେଲେ ନା ମୁଁ ମମି କଥା ମନେ ପଡ଼େ, କାହିଁକି ନା ସେତେବେଳେ ସିଚୁଏସନ୍ ଏତେ ଖରାପ ଥାଏ, ଯେତେବେଳେ ମୁଁ ଛୋଟ ଥାଏ ଏମିତି ବାବୁ ଭଳିଆ ମୋ ମମି କୋଳରେ ମୁଁ ପଶି ଯାଇଥିବି, ଘରେ ସେତେବେଳେ ବହୁତ ଡିଷ୍ଟର୍ବାନ୍ସ ହେଉଥିବ, ମୋ ମମି କେତେ ଗାଳି କେତେ କଥା ଶୁଣିକି ଆମମାନଙ୍କୁ ଏମିତି ମଣିଷ କରିଛି, ତାପରେ ମୋ ମମି ଆମକୁ ଏମିତି କବାଟ ଦେଇକି ଘରେ ପଶିଯିବ, ଆମକୁ ଏମିତି ଜାବୁଡ଼ିକି ଧରିଥିବ, ବହୁତ ମୋ ମମି କଥା ମନେ ପଡ଼େ। ଏଇ ବର୍ଷା ରାତି ହେଲେ ମୁଁ ବାବୁକୁ ଏମିତି କୋଳରେ ଧରିକି ମୋ ମମି କଥା ଭାବେ, ଆଉ ତାକୁ ସବୁ ବୁଝାଏ, ମୋ ମମି ମୋତେ ଯେମିତି ସେତେବେଳେ ବୁଝାଉଥିଲା ମୁଁ ଆକୁ ସେମିତି ସବୁବେଳେ ବୁଝାଏ କି କେମିତି ଜୀବନର ସଂଘର୍ଷ କ'ଣ, ବାକି ମୁଁ ଜାଣିନି କ'ଣ ହବ, ବାକି ଆପଣମାନେ ପ୍ଲେସ୍ କରନ୍ତୁ, ସିଏ ବହୁତ ଆଗକୁ ଯାଉ, ବହୁତ ଆଗକୁ ଯାଉ, ତାର ଯାହା ଇଚ୍ଛା ଅଛି ସେ ପୂରଣ କରୁ। ତ ଦେଖନ୍ତୁ, ଇଏ ରହିଲା ଆଜି ଆମର ରାତିର ଖାଇବା, ଭାତ, ଚିଙ୍ଗୁଡ଼ି ତରକାରୀ, ସଜନା ଛୁଇଁ ଆଳୁ ଭଜା, ସକାଳର ମାଛ ତରକାରୀ। ତ ଚିଙ୍ଗୁଡ଼ି ତରକାରୀଟା ଏମିତି ବନେଇଛି, ଯେଉଁଟାକି ଭାଇନା ଖାଉଛନ୍ତି, ଆଉ ଖାଇକି ବି କହୁଛନ୍ତି ବହୁତ ହି ଟେଷ୍ଟି ହେଇଛି ବୋଲି, ଜଣା ନାହିଁ କ'ଣ ହେଇଛି କ'ଣ ନାହିଁ, ଭାଇନା ବି ଏଇଠି ଖାଇବ, ଆମେ ରଶ୍ମିତାର ପରେ ଏଇଠି ଖାଇବୁ। ଆରେ ରାତିରେ ପରା କ'ଣ କହିଲୁ, ଯେ ସନ୍ଧ୍ୟା ବେଳୁ ପଠେଇଥିଲେ ଭାଇନା ଯୋଗୁଁ ମୋ ଗୋଡ଼ କିଛି ଦେଇପାରିଲା, ଜାଣିଲୁ ଟି ଦେଇଛନ୍ତି ତାଙ୍କ ମୁହଁ ଦେଖିଲା, ମୁଁ ଯୋଉ ଥର ହଉ ହେଇଛନ୍ତି ତାଙ୍କ ମୁହଁ ଦେଖିଲା ମୁଁ କହିଦେବି, ଏଇଟା କୋଉଥିରେ ହେଲୁ ଫାଇଲି ଆଉ କବିନା ପ୍ରିପାରେସନ କୁଇଜରେ ଫାଷ୍ଟ ହେଇଗଲୁ ହେଲା, କଣ କହୁଛୁ ମ, କିଛି ତ ପଢି ନଥିଲୁ କୁଇଜ ବିଷୟରେ, ତାଙ୍କ ମୁହଁ ଦେଖିଲେ ସେଟା କୋଉଟା ଠିକ କୋଉଟା ଭୁଲ ମୁଁ କହିଦେବି, କୁଇଜରେ ଫାଷ୍ଟ ହେଇଗଲୁ ଧନ, ତୁ କେତେ ବେଳ ପାଇଲା କହିଲୁ ସେ ହ୍ୱାଟ୍ସଆପରେ ଜଲ୍ଦି, ମୁଁ ମାନେ ରାତି ଯାକ ମୋତେ ଭଲରେ ନିଦ ନ, ମୁଁ କ'ଣ କଲି, ମୁଁ କ'ଣ କେଉଁଥିରେ ହେଇପାରିବିନି, ଆଉ ସବୁ ଗଲା ମିସ୍ ଗଲା, ଉତ୍କଳ ଦିବସଟା ମିସ୍ ଗଲା, ଆଉ ନାଇଁ ମୁଁ କହିଲି ପ୍ରିପେୟାର ହେଇନଥିଲା ତ ହଉ, ମୋ ପୁଅ ତ କୁଇଜରେ ବିନା ମୁଁ ତୋର କୁଇଜ ଟା ହିଁ ନେଇଥାନ୍ତି, ଖାଲି ତୁ ଧର କିଛି ବି ସେ ବିଷୟରେ ନଲେଜ ହିଁ ଆମେ ବିଲକୁଲ ଦେଖିନେ, ସେ ବିଷୟରେ କ'ଣ ପଚାରିବ ମନେ ତ ହେଇଗଲୁ ନା ଫାଷ୍ଟ, ଇଏ କ'ଣ ଓଡ଼ିଶାରେ କେତେ କ'ଣ ଅଛି, ଇଏ କ'ଣ ଆଜି କିନ୍ତୁ ବାପୁ ଆଜି କିନ୍ତୁ କିଛି ହେଇପାରିବନି, ମୁଁ କହିଲି ତତେ ସାବଧାନ, କିଛି ଜାଣିଲୁ
तो जदि आपण माने वीडियो रे ए पर्यंत आछंती आपण मान को बहुत सारा मोह हृदय रु धन्यवाद आ भल पाइबा मध्ये तो जेमिति कि आपण माने पूर्वरो पूर्व दिन रो किछि ब्लॉग थिला जोथरे मु इथरे ऐड करी छी आपण माने पर्यंत देखी थिबे से भितरे कि बाबू टिके इमोशनल हे गेला मु एइति सब जिंस बाबू अगर शेयर करे एटा रियल कथा तो एइ सब जिंस आमे छुआ मन अगर शेयर करले कोन होउछि ना डिस्कशन हम कले हमको ही फायदा मिले जेमिति कि हम छुआ आमे को सिचुएशन ने गति करू छी हमर अभाव अनाटन सुख दुख से माने बड हले बुझी परिबे आ बुझी कि ही कष्ट किसी पाइले ही समय आगो को बढ़ाया पहन चेष्टा करेंगे। तो नमस्कार मोदी रफ्तर अपन अंदर ऐसा कर चाहिए अपन समझते हैं रफ्तर की चैनल इन अपने चैनल को सब्सक्राइब करो तो वीडियो में यदि फर्स्ट लास्ट पंद्रह को तू ढेर सारा बल्कि बजे तो स्नेह से जन दासीवाद जन तो अपन मन कौन भाई जब अपन मैंने जितनी पोना कर दी थी किडी किसी अपन मैंने सुनी थी हल्का हल्का तो उत्कल दिवस उपलक्षे आपण मानक मो तरफ मो परिवार तरफ ढेर सारा शुभेच्छा आम समस्ते मिसिक कह बंदे उत्कल जननी तो जमी का गला रात ये बर्षा पवन आहतुनि मानने आमर टोटाल गोटे बारटा गोटे बेलू करेन्ट नाला आसला जाए कि दसटा साढ़े एगारटा रात आस बाबू शो पड़ा तो इवनिंग टाइम भाईना फोन कंटाक्ट नंबर जो दिखाई है स्कूल तो सब तक ग्रुप जहाँ भी पाठ पढ़ार जिनस आसे सब से बापा डेदी पलिया तो यार मार ना खाइबी भलटा कि मंदिर केमी माने कि उत्कल दिवस स्कूल आसी कि बाबूर बेस कंपिटन रहीपर क्विज रहीपर एम चित्रांकन रही रात एगारटा बेलू भाईना को फोन अफ था रात एगार अन् टे जस्ट हालाका चार्ज थी देख ला बेलू हे भगवान मो छुआ तो किसी पड़ा ना बाबू शो पड़ा तो राति सारा मतलब भल से निद मुझे कौन करी मुझे बहुत प्रिपेयर कर पारे कल केमी कौन करी हाउ धन तू जा क्विजा नहीं जीव आ चित्रांकन नहीं जाऊ बेस तो हो पारानी टाइम मिललानी मैं क्विज्रे कौन कौन क्वेश्चन रोक किसी तो जाना ना बाकी सकाल विषय में किसी आम आगे डिस्कसन करूँ बाबू क्विज कंपिटन को गला से फास्ट मैंने बिना प्रिपेरेसन किसी भी मुझे बतेन कि कौन पड़ो कौन ना बास खाली कहल तू क्विजा नहीं जाऊ देखा कौन हो तो बिना प्रिपेरेशन ने भी मो धान फास्ट हो थैंक यू सो मच धान हटिया मो नुंगुड़ी ड्रेस ना मो नुंगुड़ी मुंडर के बुद्धि मो नुंगुड़ी टे धुकुड़ी मो नुंगुड़ी टे धुकुड़ी तो आम घर को आज आई अड़चाशा अंडा आम साहून रेखर रामार अंडा जी खेल कुछ अंडा क्या शनिवार आज घर किसी भी आमिष हम ना पणा बनई भाईना पाई पठे से पणा पीबे जानते मो चूली अबिका आलू पटल तरक जाऊँ रांधिया रांधिक भजा भजी करके अदा आसमी मुझे पणा बनई भाईना पाई पठेदेवी किसी खाई ना सकल पैडा पा हल्दी पा पीते मीठा गोटे खाइले प्रकार खाऊनी तो चलो भाईना देदेवी मान कथ तो ये चलती मोर चूली रोष गैस लेट हो प्रबल चूली से कौन साई साई जला थी साई साई सरला तो साधारे आज पोटल आलू तरकारी बन डालमा बनइबु डालमाटा गैस सीझा ही रखाई चलो ये बाबू पड़ेगा कहला मामा मुझे गुपचुप खाइब जी सी तार गुपचुप खाइब रश्मिता टिकी बोल धरी टी ना से कांदा तो आम घर तो पिला के कौन कर मोर रिल्स बनबार था जोटा कि बारिपुट अलरेडी बन आसगली आईटा जगन्नाथ बन जो निदम आउसी जगन देखते मुझे बनई कि आल हर देह सारा पूरा भर्ती होगी लग जा तो लुगाटा भी सेमती पिंधि आमर जमी मानने पगली टाइप रकी ठीक ठाक मानते भिडटा हो चलिए आपटा कमेंट बक्स से कहे निहाँ तो देखते ये मो पणा मुझे बनई जो आप देखी आठटा साढ़े सरी दसटा बेलू बन बाकी समय देखते हैं गोटे कोड़े तो पूजा तो भी सरगला मुझे बेलू पीली पी
मल्ला ये कड़े लगे पीजे लगे कि अर्धला कौन अनि भाई मैंने मुझे दे कि बसिली तर पणा पिया सरला कुंभकर्ण निद उठ मैंने जहा है फिनिश कौन कहल जा तो सकाल एपर दिन पूरा खाली पेट अलता ना मैं अलता कहीं अलता सर लेकिन पी सारि एवं खाइबिन खाला जहाँ तीन टा चार हम ना खाइले खाइब ना रात खाइबी फल रश्मिता दीदी रेडी कर अलता लगे लगे मो गोड़ पादर फाटुच लाइन प्रॉब्लम जो रल बस पड़ी देह कह छे देख से बैठा तक कमी सुसु कर देखते आप साहू को सी सेपट रूम बसला बाबू रूम से मो बोल तो पाठपाठ सब कल पूरा सुसु किए पूरा भाई सुसु कल कान बाबू जानी बाबू सब कान मुंड पूरा तो पार्टी की पूरा डायरेक्ट आसिक बाबू अन्य मनस्क देखुल ना भिड बस कि तो पूरा आस सुसु कर गोड़ ठू मु प्रभु बाबू पूरा सुसु कला बाबू मैं जीव जीव बोली कौन बाट भी पाइलानी आते जोर मैंने बाबू का अकौती मकौती मैंने उठिकी जीव बोली मैंने मुझे बहुत मत भी क्रस करके जाए पूरा गोड़ ठू कान पार्टी सब आड़े पूरा ठिया गोटे मुझे बुलेला सुसु कला बाबू से सुसु गुरा कौन लगला तेज लुणिया चार्जर हनुमान भाई हूँ ना चार्जर हनुमान भाई हूँ बाबू फोपड़ दो फोपड़ दो बाबू फोपड़ दो अरे तो कौन सा भाई माछ दाना खाइ नहीं।